ଅଧିତ କହୁଛି ମତେ ରେ ବାଟ ବଣା ବାଟୋଇ ଖୋଜିଲେ ତୁ ମତେ ଯେତେ ଖୋଜିଲେ ମୁଁ ଆଉ ପଛକୁ ଫେରିବିନି। ଭବିଷ୍ୟତ କହୁଛି ଏ ପତିକ କୁହୁଡ଼ି ନଈର ଲହରୀ ମୁଁ ମତେ ଖୋଜିଲେ ତୁ ଅଣନିଶ୍ୱାସୀ ହେଇ ମରିବୁ। ଆଉ ବର୍ତ୍ତମାନ କହୁଛି ଆସ ବନ୍ଧୁ, ଆରେ ଆସ ମୋ ପାଦରେ ପାଦ ମିଶେଇ ବାଟ ଚାଲ। ଅତୀତକୁ ମନେ ପକାଓନି, କିଏ ଭବିଷ୍ୟତର ସ୍ୱପ୍ନ ଦେଖନି, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ୟେସ୍, ମୋର ବର୍ତ୍ତମାନ ଦରକାର, ବର୍ତ୍ତମାନ ମୋର ସବୁ କିଛି। ମୁଁ ସେଲିନା ମାନସିଂର ଭାବି ସ୍ୱାମୀ ଆଉ ରୁଦ୍ର ପ୍ରତାପ ମାନସିଂଙ୍କ ବଡ଼ ଜ୍ୱାଇଁ। ସେ ଅସମ୍ଭବ କଥାକୁ ଆଶା କରନି ସୁମନ। ଅସମ୍ଭବଟା ସମ୍ଭବ ହେଇ ସାରିଛି। ତମର ମନେ ରଖିବା ଉଚିତ, ସେଲିନା ହଉଛି ମୋ ବଡ ଦିଦି। ସେ କଥା ଜାଣିଛି, ସେ ଜଣେ ବିବାହିତା, ସେ କଥା ବି ଜାଣିଛି, ଆଉ ତାର ଗୋଟେ ପୁଅ ବି ଅଛି। ଏ କଥା ବି ଜାଣିଛି। ଯଦି ସବୁ ଜାଣିଛ ତାହେଲେ ଜାଣି ଶୁଣିବ ଦିଦିର ସଂସାରକୁ ଭାଙ୍ଗିବାକୁ ବସିଛ କାହିଁକି? ମୁଁ ନୁହେଁ, ବରଂ ତମେ ତମେ ତମ ଦିଦିର ସଂସାରକୁ ଭାଙ୍ଗି ଦେଇଛ। କଣ କହିବାକୁ ଚାହୁଁଛ ତମେ? ଚାହୁଁନି, ପଢୁଛି ବାରିପଟ ଚମ୍ପା ଗଛ ଡାଳରେ ପୋହଳା ଇଣ୍ଡୁଅଟା ଛାଡ଼ି ଯାଇଥିବା ସେ ସୁସାଇଡ୍ ନୋଟକୁ ପଢୁଛି। ଆଉ ସେ ସୁସାଇଡ୍ ନୋଟରେ କଣ ଲେଖା ଥିଲା ଜାଣିଛ? ମଣିଷ ଠାରୁ ରଙ୍ଗ ବଦଳେଇବା ପ୍ରତିଯୋଗିତାରେ ମୁଁ ହାରିଗଲି। କିଏ ରଙ୍ଗ ବଦଳି ଅଭିନୟ? ତମେ ତମେ ଶୀତଲ ମାନସିଂ, ତମେ। ଆରେ କେତେବେଳେ ଭିଣେଇର ସ୍ତ୍ରୀ ହଉଛ ତ ଆଉ କେତେବେଳେ ଛୁଆର ମା ହଉଛ, ଆଉ କେତେବେଳେ ଭିଣେଇର ସାନ ଭାଇକୁ କୋର୍ଟ ମ୍ୟାରେଜ କରୁଛ। ଏ ଶୀତଲ ମାନସିଂ, ଆରେ ତମର କୋଉ ଅଭିନୟଟା ଠିକ? ହଁ, ମୁଁ ଅଭିନୟ କରୁଛି ମୁଁ, ହେଲେ ମୁଁ କାହିଁକି ଅଭିନୟ କରୁଛି ସେ କଥାଟା କଣ ତମେ ଜାଣିନ? ଆରେ କେବଳ ମୋ ଅହଙ୍କାରୀ ଦିଦିକୁ ବାଟକୁ ଆଣିବା ପାଇଁ, ତା ସଂସାରକୁ ସଜାଡ଼ିବା ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋଉର ଅଭିନୟ କରୁଛି। ସେଇ ମିଛ ଅଭିନୟକୁ ନେଇ ବଞ୍ଚିବା ଶିଖ। ମୁଁ ସେଲିନା ମାନସିଂର ଭାବି ସ୍ୱାମୀ, ତମେ ବାସ୍ତବ ସମାନର ରେଜିଷ୍ଟ୍ରେଡ ସ୍ତ୍ରୀ। ଆରେ ସେଲିନା ସହିତ ମୋର ବାହାଘର ହେଲେ ତମେ ତ ହବ ମୋ ଶାଳୀ ନା, କିନ୍ତୁ ସମ୍ପର୍କର ରାସ୍ତାଟା ପୁରା ଅଲଗା। ସତ କହିଲ ସୁମନ, ଏଇଟା ତମ ପାଟିର ଭାଷା ନା ହୃଦୟର ପରିଭାଷା? କଣ କହିବାକୁ ଚାହଁ ତମେ? କିଛି କହିବାକୁ ଚାହୁଁନି ମୁଁ, ଖାଲି ଏତିକି ଜାଣିଛି ଯେ ଏ ଜୀବନର ରାସ୍ତା ଯଦି ଫୁଲର ବିଛଣା ହୁଏ ତାହେଲେ ଏଠି ହଜାର ସାଥୀ ମିଳିବେ ସେ ହାତ ଧରି ବାଟ ଚାଲିବା ପାଇଁ। ହେଲେ ସେଇ ଜୀବନର ରାସ୍ତା ଯଦି କଣ୍ଟାରେ ପରିଣତ ହେଇଯାଏ ତାହେଲେ ଏଠି ନିଜ ଲୋକମାନେ ବି ହାତ ଛାଡ଼ି ଦେଇ ଚାଲିଯିବେ। ପ୍ଲିଜ ପ୍ଲିଜ ଶୀତଲ ପ୍ଲିଜ। ଆରେ କ୍ଷତର ଯନ୍ତ୍ରଣା ସହିବା ପାଇଁ ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ। ସବୁ ସୀମା ସରହଦ ଦେଇ ତମେ ଏତେ ଦୂରକୁ ଚାଲି ଯାଇଛ, ମୁଁ ଯେତେ ହାତ ବଢେଇଲେ ତମ ପାଖକୁ ପାଉନି। ଆରେ ଚାଲି ଯାଅ,
अरे चली जाओ एटो हाँ चली अरे जिबी। मु कहूची तमे चली जाओ बस बहुत ही गला चली जीवे मु चली जीवे एठू हेले जीवा पूर्व तुमको किसी कहवाई चाहूँगी शुण इच्छा नथिले भी टिके मन दे शुणव विश्वास ये विश्वास हूँ गोटे छोटिया शब्दटी हेले से छोटिया शब्दटी को भांगा गोटाए मिनिट भी लगे किंतु से छोटिया शब्दटी को गढ़ापी हेले मनीष को जीवन सारा केते निंदा गाली अपमान सहवा को पड़ी था और आज आज तुम्हें मोर से विश्वास को भांगी दे सब हेले तुम जमा भी चिंता करनी मुझे तुम विश्वास सहित विश्वासघातकता करी कहीं तुम से पदिए कथा मोर मन अच्छी तुम मत कही ए सीता सारा जीवन मु तुम आशा बाड़ी रही तुम्हें मोरी हाथ धरी बाट चल सीता मोरी हाथ धरी तुम्हें बाट चल ठीक अच्छे सुमन मो प्रेम को भूली जाई तुम्हें जदि खुशी रे अछ ताले शीतल तुमको टिके भी प्रतिवाद करबनी तुम्हें जदि चाहूच मु तुमको सबुदिन छाड़ी चली जा ताले आज ये शीतल तुमको सबुदिन छाड़ी चली जाऊँ अरे खुशी रे रुह भल रे रुह तमें शांति रे रुह मो हृदयर प्रतिटी स्कंदन कहूची तमे केवल मो मु सत कहूँ शीतल तुमको आउ का सहित देखी बचे पार शीतलटा मरी जीवसु तमें केवल मोर सुन तमें केवल शीतल हाथ पापुली रे तो लिखित रखिछि मु लिखित रखिछि मु मो हाथ पापुली रे तो लिखित रखिछि मु लिखित रखिछि मु लिखित रखिछि मु लिखित रखिछि मु
রে নাই ফাগুন রে নাই সে রঙ্গ তো লাগু লাগু সে রঙ্গ তো লাগু লাগু হৃদୟରେ ମୋର মেঘরে ভিজুছি মু মেঘরে ভিজুছি মু আরে শীতল, আরে কিଏ ସେ କିଏ ସେ ଆତ୍ମା ଯେ ତମ ହୃଦୟକୁ ବିଚଳିତ କରୁଛି? তোমার মতো লাগুছে ମୋ ମୁଣ୍ଡଟା କାନ୍ଦୁଛି ସେ ମତେ ମନେ ପକାଉଛି ଆରେ ମୋ ହୃଦୟ ଆତ୍ମା କଣ ତମକୁ ବିଚଳିତ କରୁ? তোমার ପୁତ୍ର ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି କଣ ଦରକାର ତମକୁ? ଆରେ ପୁତ୍ର ପ୍ରେମ ନା ଏ ପ୍ରେମିକର ପ୍ରେମ? ସୁମନ! ଆରେ କୁହ ଶୀତଲ କୁହ, ଆରେ କଣ ଦରକାର? শীতল, আরে কଣ ହେଇଛି ମୋ କଥା ଟିକେ ଶୁଣ। ଶୀତଲ, ଆରେ ମୋ କଥା ଟିକେ ଶୁଣ ତମେ। ଶୀତଲ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। তোমার ମୁଁ କିଛି ଶୁଣିବାକୁ ଚାହୁଁନି ଏ ଶୀତଲ, ଆରେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆରେ ମୁଁ କିଛି ଶୁଣିବାକୁ ଚାହୁଁନି ମତେ ମତେ ମୋ ମୁନା ରଖୁଛି ତୁମର ମୁଁ ମୋ ମୁନା ପାଖକୁ ଯିବି ମୋ ମୋ ଅନ୍ତରାତ୍ମା କଥା ମୁଁ କିଛି ବିଚଳିତ। ମୁଁ କିଛି ଶୁଣିବାକୁ ଚାହୁଁନି ଆରେ ଶୁଣ ମୋ କଥା। ଆରେ ଚୁପ୍ କର କହୁଛି ମତେ କେବଳ ମୋ ମୁନା ଦରକାର ବାସ୍ ମୁଁ କେବଳ ମୋ ମୁନା ପାଖକୁ ଯିବି ଆରେ ମୋ କଥା ଟିକେ ଶୁଣ। ସେ ଅଭିନୟ ବନ୍ଦ କରି ସୁମନର ହାତ ଧରି ଚାଲିଯା। ଆସ ଶୀତଲ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆସ, ଆରେ ଆମେ ବହୁ ଦୂରକୁ ଚାଲିଯିବା ଯୋଉଠି ନିନ୍ଦା ନଥିବ କି ଅପନିନ୍ଦା ନଥିବ, ପ୍ରତିଦିନର ଏ ପ୍ରତିଶବ୍ଦ ନଥିବ। ଆସ ଶୀତଲ, ଆରେ ଆସ, ଆରେ ଆସ। ଏ ଶୀତଲ, ମୁଁ ତୋତେ ହାତ ଧରୁଛି, ଯେତେ ଶୀଘ୍ର ପାରୁଛୁ ତୁ ସୁମନର ହାତ ଧରି ଚାଲିଯା। କୁଆଡ଼େ ଯିବି ଭାଇ ଏ କେତେ ଦୂରକୁ ଯିବି ଯେତେ ଦୂରକୁ ଗଲେ ବି ମୋ ମୁନାର ଡାକଟା ମୋ କାନକୁ ଶୁଭାଯିବ ଭାଇ ତା ମା ଡାକରେ ମୋ ପାଗଳି ହେଇଯିବି ଭାଇ। আর তুই বুঝুনু কাইকি প্রত্যেক সকাল তোতে হাত ঠারি কহিব গোটে ছুয়া প্রেমরে অন্ধ হয়ে তু দুইটা জীবনকে বরবাদ করে দেই। এ তহ কনিয়া নু তহ কনিয়া আমি কেবে বি সহি পারিবেনি। ফেরি যা এ বন্ধনরু। এ ভাই এই শীতল হৃদয় চাহিলে বি তা পদ দুইটা কেবে বি পছকু ফেরি যাবনি ভাই। এই শীতলটা সেই দিন ফেরি যাব ভাই ଯୋଉଦିନ ତମେ ଦିଦି ପୁଅ ସବୁ ଗୋଟାଏ ସୂତାରେ ବାନ୍ଧି ହେଇଛି। ଆଉ ସେଇ ଦିନକୁ ଏ ଶୀତଳଟା ଚାତକ ପରି ଚାହିଁ ବସିଛି। আর তুই বুঝুনু কাইকি এটা কেবে বি সম্ভব নুহ, কেবে সম্ভব নুহ। মোর বিশ্বাস কথা শুনি রাখ শীতল মানছে।
ଏ ପାଦ ଦିଟା ଆଉ କେବେ ବି ପଛକୁ ଫେରିବନି ଆଉ କେବେ ନୁହେଁ। ଏ ସାଙ୍ଗ ଆରେ ତୁ ସେମିତି କହନା ରେ, ତୁ ସେମିତି କହନା। ଶୀତଳ ତା ଜୀବନ ଠାରୁ ତୋତେ ଅଧିକ ଭଲ ପାଏ। ମୁଁ ଜାଣେ ସାଙ୍ଗ, ଆରେ ମୁଁ ଜାଣେ ଶୀତଲ ମତେ ଭଲ ପାଏ। ଆରେ ମୋଠୁ ଅଧିକ ତତେ ଆଉ ତୋ ଛୁଆକୁ ଭଲ ପାଏ। ଆରେ ସବୁଠୁ ବେଶୀ ଭଲ ପାଏ ଜାଣିଛୁ ସାଙ୍ଗ ତୋ ସାନ ଭାଇ ସମ୍ଭବକୁ। ଏ ଚୁପ୍ କର, ତମର କିଛି ବି କହିବା ଦରକାର ନାହିଁ। ମୋତେ ବିଶ୍ୱାସ କର। ତମେ ମୋ ପ୍ରେମକୁ ପ୍ରତାରଣା କରି ନାଇଁ ନାଇଁ ତେଣୁ ଏ ହୃଦୟ ଆଉ ତମ ପାଇଁ ସ୍ଥାନ ପ୍ଲିଜ୍ ନାହିଁ। ସୁମନ ଚାଲି ଯାଅ। ସୁମନ ଆରେ ମୁଁ କହୁଛି ଚାଲି ସୁମନ ଯାଅ। ମୁଁ କେବଳ ତମକୁ ଭଲ ଆରେ ମୁଁ କହୁଛି ଏଠୁ ଚାଲି ଯା। ଏ ଶୀତଲ আর তো মনে কুটকি তু বুঝাইବାକୁ চেষ্টা কর। আর আমি তো পাই অড়াই দিনের সম্পর্ক। এই অড়াই দিনের সম্পর্কକୁ নেই তু স্বপ্ন দেখিলে তু স্বপ্ন কেবে সত্য হবনি। হারিଯିବୁ তু, সাংঘাতিক ভাବରେ হারিଯିବୁ। ହାରିଯିବ ନିଜେ ବରଂ ଦ୍ରୌପଦୀ ହେଇ ଆଉ ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ସୃଷ୍ଟି କରିବ। ନାଇଁ ଲୋ ନିଶା, ପ୍ଲିଜ୍ ନିଶା ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି ଲୋ, ଏସବୁ ଯାହା କରିଛି ସବୁ ପରିସ୍ଥିତିରେ ପଡ଼ି ମୁଁ କରିଛି। ତାଙ୍କ ସହିତ ମୋର ସେମିତି କୌଣସି ସମ୍ପର୍କ ନାହିଁ। ତାହେଲେ କାହା ସହିତ ସମ୍ପର୍କ ଅଛି? ଯେ ସେ ଯୁବ ପୁରୁଷ ଯିଏକି ତୋ ଭଳି ଗୋଟେ ଚରିତ୍ରହୀନ କଳଙ୍କିନୀକୁ ସତୀ ସୀତା ସଜେଇ ଦେଇଛି। ମୁଁ ଆଉଟ ଅଫ୍ କଣ୍ଟ୍ରୋଲ ହେଇସାରିଛି। ଏ ଚରିତ୍ରହୀନ କଳଙ୍କିନୀ ପାଇଁ ମୋ ଲାଇଫ୍ଟା ପୁରା ସ୍ପଏଲ୍ ହେଇଯାଇଛି। ମୁଁ କହିବି ତମ ପ୍ରେମ ଉପରେ ତମର ବିଶ୍ୱାସ ନାହିଁ। ତମର ଯଦି ଏତେ ବିଶ୍ୱାସ ଅଛି ତାହେଲେ ତମ ସ୍ତ୍ରୀ ତମକୁ ଡିଭୋର୍ସ ଦେଉଛି କାହିଁକି? କେବଳ ତମ ଦୁଇ ଜଣଙ୍କ ସମ୍ପର୍କ, ତମ ଶାଳୀ ଭିଣେଇର ସମ୍ପର୍କ ନୂଆ ଏକ ନାଟକ ସୃଷ୍ଟି କରୁଛି ଯୋଉଥିପାଇଁ ତମ ସ୍ତ୍ରୀକୁ ଶାଳୀ ସହିତ ପ୍ରେମ କରୁଛ। ପ୍ରେମ ପ୍ଲିଜ୍ ଆଉ କିଛି ବି କହିବାକୁ ଚେଷ୍ଟା କର, କହିଦେଉଛି। କ'ଣ କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? ନିଜ ପ୍ରେମକୁ ଧୋକା ଦେଲୁ, ନିଜ ଭଉଣୀକି ଧୋକା ଦେଲୁ, ନିଜ ଭିଣେଇକି ଧୋକା ଦେଇ ତା ସାନ ଭାଇ ତୁ କୋର୍ଟ ମ୍ୟାରେଜ କଲୁ। ଏବେ କହ ତମ ଦି ଜଣଙ୍କ ସମ୍ପର୍କଟା କି ସମ୍ପର୍କ? ଶାଳୀ ଭିଣେଇର ନା ଦେଢ଼ଶୁର ଭାଇ ବୋଉ? ତମ ସମ୍ପର୍କକୁ ଲୁଚେଇବା ପାଇଁ ଜମା ଚେଷ୍ଟା କରନ ସାଙ୍ଗ। ଆରେ ତମ ସମ୍ପର୍କ ପୁରା ଦିଗହରା ହେଇ ସାରିଛି। ଏ ସାଙ୍ଗ আর তু কোন সম্পর্ক কথা কହୁଛୁ? কোন সম্পর্ক কথা কହୁଛୁ? এ শীতল ମୋ ଝିଅ ପରି। প্রত্যেকটি মুহূর্ত ମୁଁ ତାକୁ ମୋ ଝିଅ ପରି ଦେଖି ଆସିଛି রে। এই আর তা ମୋ ଭିତରେ କିଛି ବି କଳଙ୍କ ନାହିଁ ରେ, ଅଛି ସମ୍ପର୍କର ଗଙ୍ଗା। ଆଉ ଯେତେ ନର୍କ ଗଙ୍ଗାରେ ମିଶିଲେ ବି ଗଙ୍ଗାଟା କେବେ ଅପବିତ୍ର ହୋଇଯାଏନି ନିଶା। ଆଉ ଠିକ୍ ସେମିତି ଆମ ଶାଳୀ ଭିଣେଇଙ୍କ ସମ୍ପର୍କ ମଧ୍ୟରେ ଏତିକି ଟିକେ ବି କଳଙ୍କ ନାହିଁ। ସୁମନ ତାହେଲେ କହ तो मथा लग गया सिंदूर कौ स्वामीर जे तो स्वामी तो प्रेमिका सुमन ना तो भिणे वास्तव सामल ना ता सानो भाई संभव सामल नीरव रहिलु काई की जवाब दे मते जवाब दे। अरे से कौन जवाब देबो? ए शीतल मानसी अधा स्त्री अधा प्रेमिक मो प्रेम को प्रतारणा करिछि। वास्तव को भाई ता स्वामी पुणिया को धिक्कार करिछि। शेषर पूर्णता पाई संभवर सिंदूर रे। ए भगवान मते सब कौन शुणा को पड़ुचे प्रभु? ए सब शुणा आगु तुम मत मारी दौर कहीं मारी दौर मत तो भाई चरित्रहीन कलंकिनी पवित्र सिंदूर सहित खेल कर जो पाप कर पाप केबे भी पारिबनी। ए निशा जेमती धोका गाई कांदुची तू भी ठेमती धोका गाई कांदेबो तो मतर सिंदूर तो भाई विश्व बालडी जीव मो आखिर लुआर तो संसार जड़ी पड़ी पाउंस होई जीव। बर्बाद कर देबी तते बर्बाद कर देबी तते बर्बाद। सुनो शीतल मानसी तुम चारिपाखे केवल अभिशाप ही अभिशाप आउ से अभिशाप द्वारा तुम अणनिश्वासी मर
ଆରେ ତମ ମଥାରେ ଯୋଉ ସିନ୍ଦୁର ଦେବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି ସେ ସ୍ୱପ୍ନ ସ୍ୱାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ। नहीं नहीं तुम नहीं ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ତମେ ସେମିତି କରନି ତୁମ ହେ ସାଙ୍ଗ, ଆରେ ତୁ ଯୋଉ ଅଇଁଠା ପତ୍ରରେ ମୁଠେ ଭାତ ଛାଡ଼ି ଯାଇଥିଲୁ ସେ ଅଇଁଠା ଭାତକୁ ମୁଁ ମହାପ୍ରସାଦ ଭାବି ଗ୍ରହଣ କରିନେବି ରେ, ଖୁସିରେ ଶାନ୍ତିରେ ମହାନନ୍ଦରେ। ଆଉ ତୋ ସ୍ତ୍ରୀ ସେଲିନା ମାନସିଂ ହବ ମୋର ଅର୍ଦ୍ଧାଙ୍ଗିନୀ। नहीं तुम ତମେ ସେମିତି କରନି ମୁଁ ତରୁଟେ ଶୁଣ ଶୀତଲ ମାନସିଂ, ତମେ ମୋ ପ୍ରେମକୁ ପ୍ରତାରଣା କରି ଲଉଲୁଆଣ କରି ଖଣ୍ଡିଆ ଖବର କରିଦେଇ, नहीं ତେଣୁ ଏ ହୃଦୟରେ ତମ ପାଇଁ ସ୍ଥାନ ନାହିଁ। ଅଛି କେବଳ ଅଭିଶାପ ହିଁ ଅଭିଶାପ। ଆଉ ସେ ଅଭିଶାପ ନିଆରେ ତମେ ଅଣନିଶ୍ୱାସୀ ହେଇଯିବ। ସେତେବେଳେ ମୁଁ କାନ୍ଦୁ ନଥିବି, କାନ୍ଦୁଥିବ କେବଳ ତମେ। ଆଉ ସେତେବେଳେ ତମେ କହିବନି ଯେ ଆଖି କାନ୍ଦୁଛି ତୋରି ପାଇଁ। ଦଶାଧିକ ପାଳ ହେ ସତ୍ୟ, ହେ ଧର୍ମ, ତମେ ଶୀତଲକୁ ଅଭିଶାପ ମୁକ୍ତ କର। ସେ ନିର୍ଦ୍ଦୋଷିନୀ, ସେ ଦଣ୍ଡ ପାଇଲେ ପୃଥିବୀର ସବୁ ଗୀତା ଭାଗବତ ଭୁଲ ହେଇଯିବ। କାହା ଉପରେ କାହାର ବିଶ୍ୱାସ ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ହେ ଈଶ୍ୱର, ତମକୁ କୋଟି ନମସ୍କାର। ତମେ ମୋ ଶୀତଲକୁ ଅଭିଶାପ ମୁକ୍ତ କର। भाई ଏ ଶୀତଲ, ଇଏ ହଉଛି ସମୟର ସତା। ଶୀତଲ, ତୁ ମୋ ପାଖରୁ ଦୂରେଇ ଯା, ଦୂରେଇ ଯା। ତମ ହାତ କିଛି ବି ହବନି। ମୁଁ ତମ ସହିତ ଅଛି ଭାଇ, ତମ ହାତ କିଛି ବି ହବନି। ଭାଇ ସତ କହିଲ, ତମର ଆଗରୁ ବି ଠିକ୍ ଏମିତି ହେଇଥିଲା। ମୁଁ ତମକୁ ବାଧ୍ୟ କରି ହସ୍ପିଟାଲ ପଠେଇଥିଲି, ହେଲେ ସେଦିନ ହସ୍ପିଟାଲରୁ ଆସିଲା ପରେ ତମେ ମୋତେ କିଛି ବି କହିନଥିଲ। ସତ କୁହ ଭାଇ, ସତ କୁହ ତମର କ'ଣ ହେଇଛି? ମୋତେ ଏମିତି କାହିଁ ଲାଗୁଛି ଯେ ଯେମିତି ତମକୁ କିଛି ଡିଜିଜ୍ ହେଇଛି। ନାଇଁ, ମୁଁ ଟିକେ ଟେନସନ୍ ହେଇଗଲି ତ, ସେଥିପାଇଁ ପଡ଼ିଗଲି। ଭାଇ ତମେ ମୋତେ ସତ କହୁଛ ନା? ତମର ସତରେ କିଛି ବି ହେଇନି ନା? ଏବେ ମୁଁ ଠିକ୍ ଅଛି। ତାହେଲେ ତମେ କ'ଣ ଭାବିଛ ଭାଇ? ଏ ଶୀତଲକୁ ଏମିତି ମିଛ କହି ଠକିଦବ? ଆଉ ଏ ଶୀତଲ ତମ ମିଛ କଥାରେ ଭରସା କରିନବ? ସତ କୁହ ଭାଇ, ତମେ ମୋତେ କ'ଣ ଲୁଚାଉଛ? ଭାଇ ମୁଁ ତମକୁ କ'ଣ ପଚାରୁଛି? ସତ କୁହ, ମୋତେ କ'ଣ ଲୁଚାଉଛ?
सता को भाई भाई तुमको ये चिताल रानी आवा सता को मते कौन चुनचा ଏ ଶୀତଳ ମୋତେ ଏ ନାସପା ଲାଇସେଟ୍ ହେଇଛି ଏଠି ହେଇଛି माने ମାନେ ମୋ ବ୍ରେନ୍ର ଟିସୁ ଗୁଡ଼ାକ ସବୁ ଧୀରେ ଧୀରେ ଶୁଖି ଯାଉଛନ୍ତି अच्छा भाई से डेडे जाइथिबा टिश्यू को कोन आउथरे लाइव करिया बने ନାଇଁ ଡକ୍ଟର କହିଛନ୍ତି ଏ ରୋଗର କିଛି ବି ଟ୍ରିଟମେଣ୍ଟ ନାହିଁ ताले कोन हबो ମୋର ଆଉ ବଞ୍ଚିବାର ଆୟୁଷ ମାତ୍ର 6 ମାସ ସେଇଥିପାଇଁ କହୁଥିଲି ତୁ ମୋ ପାଖରୁ ଦୂରେଇ ଯା ମୋ ମରିବାର କଳଙ୍କ ତ ମତାରେ ନ ଲାଗୁ अरे कुआरे दिबे भाई कुआरे दिबे वो हे भाई वो सत कहूँ भाई तमें जमा भी व्यस्त हुआ तुमको भल करने जिते टंका खर्च हम सब टंका मु देवी मु तुमको भल करी भाई तमें जमा भी व्यस्त हुआ तुम अधा कष्ट को तो निष्पाप प्रार्थनार किसी भी मूल्य रही नहीं भाई देवता भी एटी पाषाण पलटि जीवे तो आखिर लुह सब जमाट बांधी देव तो खुशी सब त्रिशूल को झुली तो आखिरे लुह दे मु मरीगले आत्मा के शांति पाइबनी चौटी रही भी या के कांदी तोरी पाए Hey!